ଖେଳୁଛନ୍ ସମସ୍ତେ। ଆମେ ଯେ ଛାଡ଼ି ଯାଉଛୁ ଆମର ବାବୁ କେ ତାର ହାଉସ ପାକ କେ ତାର ସାମାନ ଦେଇ ଦେମୁ ସେ ତାର ଡେଗୁଆ ନେକେ ଯିବା ପଲିଥିନ ଭରି ନେ ସବୁ ଆ ଧରି ଥା ସେ ଆର କାଁ କାମ କରିବୁ କହ ଦେବେ ଲେମ୍ବୁ କୋ ସେଟା ସାଙ୍ଗେ ସାଙ୍ଗେ ପଡ଼ି ଯିବା ନେ ଆବା ବର୍ଷ କେତେ ଲେମ୍ବୁ ଖୋଲି ବି ବସ୍ବା ଖାଇବ କି କାଣା ମୁଁ ଏଲିଟା ନାଇଁ ଖା ଯା ଖେଲବାର କଥା ସେନି କେ ସେ ଯିବା କେନେ ଦୌଡୁଛେ ଏଇଟା ଡେଞ୍ଜର ହେ କେତେ ଲାଗୁଛି ଏଇଟା ଚାକୁ ଦି ନାଇଁ ଜାନି ତା ନେକ୍ସଟ ଟାର୍ଗେଟ କ'ଣ ଅଛି ଆମେ ପଲେ ଆସିଛୁ ଧନୁଯାତ୍ରା ଆଗେ ହେଲେ ଧନୁଯାତ୍ରା ଷ୍ଟାର୍ଟ ନାଇଁ ହେବାରଥିଲେ ଜୁହାର ଜେମା ସମଲେଇ ୱେଲକମ୍ ଟୁ ମାଇ ଚ୍ୟାନେଲ ଆଉ ହାପି ନ୍ୟୁ ଇୟର ଅଲ୍ ଆଉ ଏଇଟା ହେଉଛି ନ୍ୟୁ ଇୟରର ଫାଷ୍ଟ ବ୍ଲଗ୍ ଯେଉଁଟାକି ଫ୍ରେଶ ବ୍ଲଗ୍ ନ୍ୟୁ ଇୟର ଏଇଟା ମୁଁ ଫାଷ୍ଟ ବ୍ଲଗ୍ଟା ବନଉଛେ ତ ଆଜି ଭିଡ଼ିଓରେ ବନେଇ ରହୁନ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ କରିବେ ସେୟାର କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ତ ଆଜି ତ ଯାଉଛୁ ଆମେ ବାବୁର ପାଖକେ ଏବେକା ଯିମୁ ଟିକେ ପରେ ଆଜ୍ଞା ଆସିବେ ନାହିଁ ଆସିପାରିଲି ମାନେ କିଛି କାମ ଅଛି ବୋଲି ସେଟା ଯାଇକରି ବତେଇ ଦେଉଛନ୍ ନାଇଁ ବତାଲେ ତ ନାଇଁ ହେବ ବୋଲିକରି ତ ସେନୁ ଆସିଲା ପରେ ହିଁ ଯିମୁ ଆମେ ରେଡ଼ି ହେଇଛୁ ଅଲରେଡ଼ି ରେଡ଼ି ହେଇସାରିଛୁ ନିଲେ ଆଉ ମୁଁ ଦୁଇ ଜଣ ଯାକ ଆଉ ଆଜ୍ଞା ଆସିଲା ପରେ ହିଁ ସାଙ୍ଗେ ସାଙ୍ଗେ ବାହାରି କରି ହିଁ ଯିମୁ ଆଜ୍ଞା ରେଡ଼ି ହେଇକରି ଥାଉ ମୁଁ ସାଙ୍ଗେ ସାଙ୍ଗେ ପଲେ ଆସୁଛି ବୋଲି ଯଦି କହିଲେ ତ ଚାଲୁନ ଆଜି ଭିଡ଼ିଓରେ ବନେଇ ଦେବୁ ବାବୁ ନବୋଦୟକେ ଯାଉଛୁ ତାର କପଡ଼ା କୁପି ଆଉ ତାର ଖାଇବାର ଲାଗି କିଛି ସାମାନ ଯେମିତିକି ବିସ୍କୁଟ ଆପଲ୍ କାଜୁକୁ ଯାହା କିଛି ସ୍ପେସିଆଲ ଟାଇପ୍ର ହିଁ ଦେଉଛୁ ମୁଗ ଡାଲି ଡୁଲା ତ ବିସ୍କୁଟ ଗାଠିଆ ହେନ୍ତା ହେଇ ନାଇଁ ଦେଶ ଯେନ୍ଟାକି ସୁଖା ଜିନିଷ ମାନେ ରଖି ରୁଖା ପାଇସି ମିଠା ମୁଠି ତାମାନେ ପେଡ଼ା ଟାଇପ୍ର ହଉ କି ପିଠା ହେନ୍ତା ଜିନିଷ ମାନେ ସବୁ ନେଇ ଦେସୁ ତ ସେ ଜିନିଷ ମାନେ ବି ତାମାନେ ସେଦିନ ତ ନେଇଛେ ବାକି ଏମିତି କମ୍ କମ୍ ହିଁ ନେଇକରି ଯାଉଛୁ ଏଥରକା ଏବେ ତ 3 ତାରିଖ ଦିନ ଯାଇଛେ ତ ଆଜି ହେଲା ନ 7 ତାରିଖ ତ ଆଜି କେମିତି ତାମାନେ ବେଶୀ ସାମାନ ବି ନାଇଁ ନେବା ତାର ଲାଗି ଖାଇବାଟା ଏମିତି କମ୍ କମ୍ ଧରି ଦେଇଛୁ ସୁଖା ସାମାନ କିଛି ଆଉ ତାର କପଡ଼ା ହିଁ ଯେନ୍ତାକି ମେନ୍ ଜିନିଷ ସେ କପଡ଼ା ମାନେ ହିଁ ନେଇକରି ଯାଉଛୁ ତାହାକେ ଦେଇ ଦେଇକରି ଆସିବୁ କାଁ ବୋଇଲ ହଁ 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 ଆମେ ରେଡ଼ି ହେଇକରି ଅଛୁ ଆର ଆମେ ବେଲ ବୁଡ଼ଉଛୁ ଦେଖିଲୁ ନିନି କାଁ ବୋଲୁଛନ୍ ନିଜେ ରେଡ଼ି ହେବାନି ଏବେ ଆସୁଛନ୍ ଆରେ ହେଲା ଚାଲ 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 ନିନି ଚାଲ ଜିନ୍ଦାବାଦ କାଣ ଜିନ୍ଦାବାଦ ଦେଖଲ ଆମେ ଆଗେ ପଲେଇ ଆଇଲୁ ନ ତମେ ରେଡ଼ି ହେବା ଫେର ଆମକୁ ପାଇଲୁ ବୁଡ଼ାବୁ ବୋଲ ନିନି କିଏ ରେଡ଼ି ହେଇକରି ଅଛ କହ ତ ହଁ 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 ତୁଇ ତ ତୋର ବାପା ସପୋର୍ଟର ଏନି ଟାଇମ ବାପା ଲାଇଟ୍ ଲି ଆର କାଣା ଆଗେ ନାଇଁ ପଛେ ଏବେ ଧର୍ମି ହେଟାକେ ଆଗେ ନାଇଁ ବସ ନିନି ରହ ଆମେ ପହଞ୍ଚି ଗଲୁ ଏବେ କା ନବୋଦୟରେ ଆଉ ନିନି ଏଟା ଆଗେ ଆଗେ ଯାଉଛି ସେ ବେଡ଼ସିଟ କେନ ମଲା ଲେମ୍ବୁ ଛୁଆମାନଙ୍କୁ ଦେବେ ଲେମ୍ବୁ କୁ ସେଟା ସାଙ୍ଗେ ସାଙ୍ଗେ ପଢି ଯିବା ନାଇଁ ଆବା ବର୍ଷ କେତେ ଲେମ୍ବୁ ଖୋଲି ବି ବସ୍ବା ଖେଳୁଛନ୍ ସମସ୍ତେ ଆମେ ଯେ ଛାଡ଼ି ଯାଉଛୁ ଆମର ବାବୁ କେ ତାର ହାଉସ ପାକ କେ ତାର ସାମାନ ଦେଇ ଦେମୁ ହେନା ଆଉ ଯିମୁ ଆମେ ବାହାରେ ଦେଇଦେମା ସେ ହେନୁ ହେନିକି ଉଞ୍ଚେ କରି ନେଇଯିବା ଯେ ତାର ସାମାନ ନାଇଁ ଆମର ବାବୁ ତାର ସାମାନ ନେଇକରି ଯାଇଛେ ଭିତରକେ ତାର ହାଉସ ଭିତରକେ ବୋଲେ ସେ ଆସିଲା ପରେ ଆମେ ତାପରେ ଯିମୁ ଆସୁଛି ତାର ସାମାନ ଛାଡ଼ିକରି ଏତେ ଦୂର ତାର ସାମାନକେ ଆମେ ଆଣିଦେଲୁ ରଖିଦେଲୁ
आउ एबे का आमे तापरे जौ छु आ बाबू हटा जगह रे रहला इने छ माने खेलु छन बोले से पाखे रहनी बोलला हेते दूर जे मैं तुमर संग बोलला रे ने देखु छे कबड्डी खेलु छन छ माने जे आउटा नवोदयर स्टूडेंट माने गर्ल्स माने समस्ते एटा जौ थिले तरभा आडे आउस थिले बोधे तुम यात्रा देखि आउसन बोले हम कहू थिले छले छ माने तांकर मैं मनकर संगे टा आउस थिले धनु यात्रा रो स्टेज खाली एते बेलु काना स्टार्ट हवा धनु यात्रा राती हेले ही धनु हे आडे अछे सब किछि नै खुलवार रे नेने बसी थी तू काना काना थी बिना बजे बाइक रे तो तेरे मांगे हमें बोले ऐसे धनु यात्रा के हैं धनु यात्रा स्टार्ट नहीं बार दिले मिली वाला तार कंपास हमने नहीं कंपास की नुच कंपास कंपास ऐसा क्या डे ऐसा काम मिर्चा पकोड़ा खाबो खाबो क्या करना मुझे लेटा नहीं खा अरे नहीं चप्पल किन को मारे हां है पॉलिसी ने भरी दे सब आ धरी था यार का काम करबू को धरी था रे आज था सब ए धरी तो जाऊ सा कने किन्ना बोले सारे धरबू सब हां देखबू आ ने ने यार जी हाँ सामान आ दे धर लीजिए हाँ डगीबू रो डगीबू से तार डगुआ नहीं के जीवा डेगू था न तुई डेगू था जत्ते बेल पारुछु डेगू था अलगा छुआ मैंने गोटे दुटा थिले मजा आता डेगू थिले अपन ने ये तार से ट्रम्पलिंग रे जंप कर के लगता है ना मैं डेगू डेगू में बोला आ और बगा के डेगू छे चल दे जत्ते पारु छुटे डेगू था न इने डेगी डेगी कोनी कौन सा के देखु ता कौन सा नहीं आस पार ताली कविता सुनु था धीरे धीरे गति स्टार्ट करू छ आमने ने डेगी डुगा सायला आ तबरे में कॉटन कैंडी खामी वाला एक्चुअली रे से केते बेले देखि दिला यारु गला बेले बोधे इने कॉटन कैंडी अच्छे बोली करी हले आमे देखा देखी नाही पाई थे यार खाना जिने से ही देखसी तो बोधे से देखि दिला तो इने के ही डायरेक्ट धरि के आला से डेगी डुगा सल्ला रे इने के डायरेक्ट धरि के आसला आ ओटा पूरा मस्त एसने दे दे छन से सडन सडन ही पूरा बड़बड़ हो जाय छे कॉटन कैंडी त पूरा केते बड़बड़ हो छे गुटे कॉटन कैंडी पूरा केड़े हे दे छे एटा देख तो अनिनी भी पूरा इने फ्रेश फ्रेश ही संगे संग बने कर दे छन जे बोले सटा है से खाउ छे एबे आइसक्रीम ने खा फ्रिज रे भरे था सकाल खाइबु हम नहीं धन जाधार काणा काणा किनी जे से खुला खुली कर बसला न एंती एंती खोल देखा सागे सा टिकटॉक मन लगी नीनी लगी चूड़ी आओ तेरे का खुल जाने चाहिए हाँ खुल जाने चो मम्मी का डर हाँ
ଏଟା ଗୋଟେ ତାପରେ ଏଇଟା ଡେଞ୍ଜର ଆଏ କେତେ ଲାଗୁ ଏଇଟା ଚାକୁ ଦୁଇଟା ଆଉ ଏଇଟା ଦୀପ କିଣିଲୁ ଯେତେବେଳେ ଚାରିଟା କିଣିଥିଲୁ ବୋଇଲେ ଗୋଟେ ସେନୁ ସେ ଦଉଦ ଏକା ପଡ଼ିଗଲା ଭାଙ୍ଗିଗଲା ଯେ ନାଇଁ ଦେଲା ଆଉ ତିନିଟା ନହଟା ଏଇଟା ମୁଁ ନିନି ରବର ଆଇସ୍କ୍ରିମ ଗୋଟେ ଗୋଟେ ଖାଉ ଖାଉ ତାର କଟନ କ୍ୟାଣ୍ଡି ଆଉ ଆଇସ୍କ୍ରିମ ଖାଉ ଖାଉ ହିଁ ଟାଇମ ହେଇଗଲା ସନ୍ଧ୍ୟା ହେଇଗଲା ଏମିତି ଆମେ ବୋଲାମୁ ନ ଜଲ୍ଦି ବୋଲୁ ଆଉ ପଳେଇ ଆଇଲୁ ସବୁଆଡେ ଆର ବୁଲାବୁଲି ବି ନାଇଁ କରିନ ଏନି ବୋଲିକରି କି କିଣିଲି ବୋଲିକରି ଆଉ ତାପରେ ପଳେଇ ଆସୁ ଏତିକି ନ କିଣାକୁଣି କରିକରି ଏବେ ଆମେ କା ଆସିଲୁ ଘରକେ ଆଉ ଆମ ନିନି ଯେ ତାର ଆଇସ୍କ୍ରିମ ଧରିଛେ ଆଉ ଏଇଟା ନାଇଁ ଖା ବୋଇଲି ଯେ ସେ ଏବେ କାହିଁ ଖାଇବି ବୋଲଛି ଆର ଆଇସ୍କ୍ରିମ ଖାଉଛି ନାଇଁ ଖାଇରେ ମା ସକାଳୁ ଖାଇବୁ ବୋଲିକରି କହୁଛେ ଯେ ନାଇଁ ମାନୁଛି ଆଉ ଧନୁଯାତ୍ରା ଦେଖିଲୁ ଆଉ ଏନୁ ତ ପଳେଇ ଆସିଲୁ ଦେଖି ଦୁଃଖା କରି ଆଗରୁ ଏକା ବାହାରିଥିଲୁ ଘରକେ ଜଲ୍ଦି ପଳେଇ ଆମକୁ ଥଣ୍ଡା ଲାଗି ବୋଲିକରି ଧନୁଯାତ୍ରା ଟିକେ ଗଲୁ ଯେନ୍ତା ଟାଇମ ହେଇଗଲା ଏବେକା ଟାଇମ ହେଇଛି 6:30 କେ ଏଇଟା ଆମେ ଜଷ୍ଟ ହିଁ ଘରକେ ପହଞ୍ଚୁଛୁ ଏକା ଆଉ ଏଇଟା ଆସୁ ଆସୁନିନି ଆଇସ୍କ୍ରିମ ମାଗିଲା ଆଉ ସେ ତାରଟା ତାପରେ ନିଜେ ହିଁ କାଢ଼ି କୁଢ଼ା କରି ହେଟା ଫେର ଖାଉଛେ ବେଡ଼ ଉପରକେ ଆଣିଲା ଆରୁ ତ ଆଜିର ଭିଡ଼ିଓ କେ ମୁଁ ଏତିକିରେ ହିଁ ଏଣ୍ଡ କରିମି ଆଉ ଦେଖା ମା ଗୋଟେ ନେକ୍ସଟ ଭିଡ଼ିଓରେ ସେତେବେଳେ ତକ ଟେକ୍ କେୟାର ବାଏ ବାଏ ଅଲ୍ ଆମର ନିନି କହୁଛି କହିଦେ ବାଏ ବାଏ ଅଲ୍ ଭଲସେ କହ ବାଏ ବାଏ ଟେକ୍ କେୟାର ବାଏ।